ହ୍ୟାଲୋ, ହାଇ, ନମସ୍କାର, welcome back to my channel। ତ କିଛି ଦିନ ତଳେ ମୁଁ ଯାଇଥିଲି ମୋ ମାମୁଁ ଘରକୁ। ସେଠି ଆମେ ବହୁତ ମଜାମସ୍ତି କଲୁ। ଆଉ ଆମେ ଖାଇବାରେ ବନେଇବା ପାଇଁ ଆମର ଥିଲା କି ଲାଛା ପରଟା ଆଉ ଚିକେନ୍ କଷା। ତ ଲାଛା ପରଟା ପାଇଁ ଏଠି ମୋ ମାଉସୀ ମାନେ ଅଟା ଦଳି ଦେଇକି ଯାଇଥିଲେ। ମଇଦା ତ ନଥିଲା, ସେଥିପାଇଁ ଆମେ ଅଟା ଦଳି ଦେଇଥିଲେ। ଆଉ ଅଟାରେ ଏଠି ଦେଖନ୍ତୁ କେମିତିକା ଦେଶୀ ଯୁଗାଡ଼। ଛୁରୀ ନଥିଲା ବୋଲିକି ଖୁସୁଣିକୁ ଉଲଟେଇ ଦେଇକି ତା ପଛପଟେ କଟ୍ ଦିଆହେଉଛି। ମାନେ ଟ୍ୟାଲେଣ୍ଟ ଦେଖୁଛନ୍ତି ତ କେମିତିକା? ତାପରେ ତାକୁ କଟ୍ ଦେଇକି ଆମେ ମୁଡ଼ି ତେଡ଼ିକି ଯେମିତି ହଉ ବି କଷ୍ଟେ ମଷ୍ଟେ ଲାଛା ପରଟା ତ ବନେଇଦେଲୁ। ଏଇଠି ଦେଖନ୍ତୁ ମୋ ଟ୍ରିକ୍, ପଛପଟେ ଜମା ବି କଟ୍ ଆସିନି, ଉପର ପଟେ ମୁଡ଼ି ମୁଡ଼ିକି ତାକୁ ମୁଁ ବନେଇ ସାରିଲିଣି ଲାଛା ପରଟା। ସେପଟେ ପୁଣି ପିଆଜ କଟାକଟି କରିକି ମୋ ଅନ୍ୟ ଭଉଣୀମାନେ ସବୁ ମସଲା ମସଲି ପୁରା ରେଡ଼ି କରିସାରିଲେଣି। ବନା ହେବ ଚିକେନ୍ କଷା। ଆଉ ମୁଁ ସତ କହୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ଏଇ ଲାଛା ପରଟା ଆଉ ଚିକେନ୍ କଷା ବନେଇବା ପାଇଁ ଆମକୁ ପୁରାପୁରି 3 ଘଣ୍ଟା ସମୟ ଲାଗିଗଲା। ଆମେ ପୁରା 12ଟା 12:30ରେ ଷ୍ଟାର୍ଟ କରିଛୁ, 3ଟା 3:30ରେ ଖାଇଲେ। ମାନେ ଆମେ କେତେ ପ୍ରୋ ରୋଷେଇଆ, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ତାପରେ ଏଇଠି ମୋର ଗୋଟେ ଭଉଣୀ ନ୍ୟୁଲି ମ୍ୟାରେଡ୍, ସିଏ ବସିକିରି ଏଇଠି ଲାଛା ପରଟାକୁ ତାକୁ ତେଲ ଦେଇକିରି ସବୁ ଇଏ କରୁଛି। ମୁଁ ଏପଟେ ପୁଣି ଚିକେନ୍ କରୁଛି, ପିଆଜ ପତ୍ର ସବୁ ଦେଇଦେଲି। ମୋ ମା ମାନେ କେହି ଘରେ ନାହାନ୍ତି ଗାଇସ୍। ଦେଖନ୍ତୁ ଆମକୁ କେମିତିକା ହଇରାଣ କରୁଛନ୍ତି। ମାନେ ମାମୁଁ ଘରକୁ ଆମେ ଆସିଛେ, ସେମାନେ ଆମକୁ ରାନ୍ଧି ବାଢ଼ିକି ଦେବା କଥା, ବଟ୍ ସେମାନେ ସବୁ ପଳେଇ ଯାଇଛନ୍ତି ବୁଲିତେ, ମାନେ କାଜୁ ଫିଲ୍ଡରେ ପିକନିକ୍ କରିବା ପାଇଁକା। ଆଉ ଆମେ ବସିକି ଏଇଠି ନିଜେ ନିଜେ ରୋଷେଇ କରିକି ନିଜେ ନିଜେ ଖାଉଛୁ। ପୁଣି ଆମକୁ ଅର୍ଡ଼ର ଅଛି କ'ଣ ନା ଚିକେନ୍ କଷା ରଖିଦେଇଥିବ। ଦେଖୁଛନ୍ତି ତ କିଏ ଭଳିଆ ଅତ୍ୟାଚାର ଆମ ଉପରେ ହେଉଛି? ତଥାପି ଆମେ ହସି ହସି କଥା କହିକି ସବୁ ସହିଯାଉଛୁ ଆଉ ସବୁ ନିଜେ ବନେଇକି ଖାଇବା ପାଇଁ ଲାଗି ପଡ଼ିଛୁ। ଆଉ ଏଥିରେ ମୋ ଚିକେନ୍ କଷା କେତେ ବାଟ ହେଇଗଲାଣି, କିନ୍ତୁ ତାର ସେପଟେ ଲାଛା ପରଟା ସେକା ସରିପାରୁନାହିଁ। ଦେଖୁଛନ୍ତି ତ? ହଉ, ଚାଲୁ ଆଉ ଯେମିତି ଚାଲିଛି, କ'ଣ କରିପାରିବା? ତାପରେ ଏଠି ଦେଖନ୍ତୁ, ଲାଛା ପରଟା ଆଉ ଇଏ ଏକା ସାଙ୍ଗରେ ବନାଣିଆ ଚାଲିଛି। ସେପଟେ ସିଏ ବନଉଛି, ମୁଁ ଏପଟେ ଚିକେନ୍ କଷା କରୁଛି। ସବୁ ହେଇଗଲା ପରେ ଆମେ ବସିକି ଫାଇନାଲି ଖାଇଲୁ, ଆଉ କ'ଣ? ଆଉ ଏଇଠି ଗିନା ବାସନ ଆମର ଜଜ୍ କରିବେନି, ଯାହା ପାଇଛୁ ବାହାରିକି ଖାଇଛୁ। ଆଉ ଏଇଠି ମୋ ମାଉସୀ ମାନେ ପହଞ୍ଚିଗଲେ। ଦେଖନ୍ତୁ, ଆମେ ଏତେ କଷ୍ଟ କରିକି ଖାଇବାର ବନେଇ ଖାଇଲୁ, ଆଙ୍କ ମନେ ଦୁଃଖ ନାହିଁ। ଏମାନେ ଖାଲି ଟଣା ଉଟରା ହେଇକି ରିଲ୍ସ ବନଉଛନ୍ତି। ବଡ଼ରୁ ସାନ କ୍ରମରେ ପୁରା ଛିଡ଼ା ହେଇଯାଉଛନ୍ତି, ରିଲ୍ସ ବନଉଛନ୍ତି, ବାଇ କରୁଛନ୍ତି, ବାବାଲ ଷ୍ଟାଇଲ୍। ଏବେ ଦେଖ, ଇଏ ମୋ ଆଈ ବସିଛନ୍ତି, ତାଙ୍କ ପାଖରେ ପୁଣି ଏମାନେ ଆସିକି, ଆ ମା କି ଦେଖ ତାଙ୍କର ମାତୃଭକ୍ତି, ସବୁ ଆସିକି ଜଣେ ଜଣେ ଜୁହାର କରିକି ସାଇଡ଼ରେ ଛିଡ଼ା ହେଇଯାଉଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ଭକ୍ତି ନୁହଁ ଗାଇଜ୍। ଏଇଟା ସେମାନେ ବସିକିରି କ'ଣ କରୁଛନ୍ତି ଜାଣିଛନ୍ତି? ରିଲ୍ସ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ରିଲ୍ସ। କେତେ ମଡ଼ର୍ଣ୍ଣ ମାଉସୀ ମାନେ ମୋର, ଦେଖୁଛନ୍ତି ତ? ଦେଖନ୍ତୁ ଟିକେ ତାଙ୍କ ଭକ୍ତିଙ୍କୁ ଦେଖନ୍ତୁ। ଇଏ ମୋର ସବୁଠୁ ଛୋଟ ମାଉସୀ, ସବୁଠୁ ସୁନ୍ଦରୀ। ତ ରାତିରେ ତାଙ୍କ ରିଲ୍ସ କରା ସରିଲା ପରେ ଆଉ ଏତେ ଭକ୍ତି ସେମାନେ କଲେ ଯେ ଆମ ପାଇଁ ରୁଟି ତରକାରୀ ବି କରିପାରିଲେନି। ଶେଷରେ ମିକ୍ସଚର ମୁଢ଼ି ସବୁ ଦେଇକି ଆମେ ଖାଇଲୁ। ଦେଖନ୍ତୁ, ଏତେ ବଡ଼ ବେଲାରେ ସବୁ ଗୋଳା ହେଇଛି। ଏପଟେ ଟିକେ ବାଇଗଣ ପୋଡ଼ା ହେଇଛି। ସବୁ ଦେଇକି ଟିକେ ମୁଢ଼ି ପାଗଟେ ହେଲା ଆଉ କଥାବାର୍ତ୍ତା ହେଇକି ମୁଢ଼ି ପାଗ ପୁରା ଖାଇଦେଇକି ଆମେ ପୁରା ମସ୍ତ ହେଇକି ରାତିରେ ଟିକେ ଲୁଡ଼ୋ ଖେଳାଗଲା ଗାଇସ୍। ତାର ଟିକେ ଭିଡ଼ିଓଟା ମୁଁ କରିପାରିନି। କ'ଣ ପାଇଁ ନା ଲାଇନ୍ ପଳେଇଲା। ଆମେ ମୋବାଇଲ ଫ୍ଲାସ୍ରେ ଲୁଡ଼ୋ ଖେଳିଛୁ। ତ ଏଇଠି ଯେହେତୁ ହାତୀ ଆସେ, ଲାଇନ୍ ବହୁତ କଟ୍ ହେଇଯାଏ। ତାପରେ ରାତିରେ ଆମେ ଶେଷରେ ଖାଇ ପିଇକି ଶୋଇଲୁ। ଆଉ good night guys, good night। ଏଠି ଏମାନେ ବି ସମସ୍ତେ ବାଏ କରିଦେଉଛନ୍ତି ଗାଇଜ୍।